ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଚାଲନ୍ତୁ ଜାଣିବା ଗୁରୁବାରରେ କେଉଁ ପାଞ୍ଚଟି କାମ କରିବା ଦ୍ଵାରା ଆପଣ ରାତାରାତି ହୋଇଯିବେ ମହାଧନୀ ତେବେ ଦର୍ଶକ ବନ୍ଧୁ ବୃହସ୍ପତି ବାର ବା ଗୁରୁବାର ଏହା ହେଉଛି ଅତ୍ୟନ୍ତ ଶୁଭବାର ମା ଲକ୍ଷ୍ମୀ ଓ ନାରାୟଣଙ୍କ ସହ ଗୁରୁବାର ଦିନଟି ଜଡ଼ିତ ଅଟେ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ଦ୍ଵାରା ସବୁ ଇଚ୍ଛା ପୂରଣ ହୋଇଥାଏ ହିନ୍ଦୁ ଧର୍ମରେ ସବୁ ବାର ସହ କିଛି ନା କିଛି ମହତ୍ଵ ଜଡ଼ିତ ରହିଛି ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ଵାରା ଅନେକ ଖୁସି ଆସିଥାଏ ଓ ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ ଆଜି ଆମେ ଜାଣିବା ଗୁରୁବାର ଏପରି କେଉଁ କାମ କରିଲେ ବ୍ୟକ୍ତି ଧନବାନ ହୋଇଥାଏ ଏକରେ ଗୁରୁବାର ଦିନ ସ୍ନାନ କରିବା ସମୟରେ ପାଣିରେ ଗଙ୍ଗା ଜଳ ପକାଇବା ଉଚିତ ଏହି ସମୟରେ ଓମ୍ ବୃହସ୍ପତିଏ ନମ ମନ୍ତ୍ର ଜପ କରିବା ଉଚିତ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ ହୋଇଥାଏ ଏହି ସମୟରେ ସ୍ନାନ କରିବା ବ୍ୟତୀତ

ହଳଦିଆ ରଙ୍ଗର ଫୁଲ ଫଳ ନୈବେଦ୍ୟ ଅର୍ପଣ କରିବା ଉଚିତ ଏହି ଦିନ ହଳଦୀ ପାଣିରେ ସ୍ନାନ କରିବା ସହ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିବା ଉଚିତ ଏହା ଦ୍ୱାରା ଗୃହକୁ ଧନ ହିଁ ଧନ ଆସିବାକୁ ଲାଗିବ ଚାରିରେ ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରିବା ଉଚିତ ଏହି ସମୟରେ ଭିକାରୀଙ୍କୁ ହଳଦିଆ ଜିନିଷ ଦାନ କରିବା ଉଚିତ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଗୃହରେ ବାସ କରିଥାନ୍ତି ପାଞ୍ଚରେ ଗୁରୁବାର ଦିନ ତୁଳସୀ ପୂଜା କରିବା ସମୟରେ କଞ୍ଚା କ୍ଷୀର ତୁଳସୀ ଗଛରେ ଅର୍ପଣ କରିବା ଉଚିତ ଗୁରୁବାର ଦିନ ବୃହସ୍ପତି ଘରକୁ ମଜବୁତ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବା ଉଚିତ ସବୁ ଖରାପ ପ୍ରଭାବ ହୋଇଥାଏ ଛଅରେ ଗୁରୁବାର ଦିନ ଓସ୍ଥ ଗଛର ପୂଜା କରିବା ଉଚିତ ଏହା ଦ୍ଵାରା ସବୁ ଇଚ୍ଛା ପୂରଣ ହୋଇଥାଏ ସକାଳୁ ଓସ୍ଥଗଛ ମୂଳରେ ଜଳ ଅର୍ପଣ କରି ଏହାର ପରିକ୍ରମା କରିବା ଉଚିତ ଏହାପରେ ଓସ୍ଥ ଗଛରେ ସୂତା ବାନ୍ଧନ୍ତୁ ନିଜର ମନସ୍କାମନା ସବୁ କୁହନ୍ତୁ ସୂତା ବାନ୍ଧିବା ସମୟରେ ନିଶ୍ଚୟ ସବୁ ଇଚ୍ଛା ପୂରଣ ହୋଇଥାଏ ତେବେ ଗୁରୁବାର ଦିନ ଏହି ସବୁ ଉପାୟ ନିଶ୍ଚୟ କରନ୍ତୁ